ଆଗକୁ ଆସୁଛି ଗଣେଶ ପୂଜା। ଆଉ ଗଣେଶ ପୂଜାରେ ଲଡ଼ୁ ତ ନିହାତି ଦରକାର, କାରଣ ଭଗବାନ ଗଣେଶଙ୍କର ଲଡ଼ୁ ହେଲା ପ୍ରିୟ ଭୋଗ। ଏଇଥର ଗଣେଶ ପୂଜାରେ ଘରେ ତିଆରି କରିବା ବିଲକୁଲ ବଜାର ଭଳି ମୋତିଚୁର ଲଡ଼ୁ। ଆଜି ମୁଁ ତିଆରି କରିଛି ମୋତିଚୁର ଲଡ଼ୁ, ତା ପୁଣି ବଜାର ଭଳି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଏବେ ଚାଲନ୍ତୁ ମୋତିଚୁର ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଦେଖିପାରୁଥିବେ ଲଡ଼ୁ ବନେଇବା ପାଇଁ ମୁଁ ନେଇଯାଇଛି ବେସନ। ଆପଣ ଯେକୌଣସି ବ୍ରାଣ୍ଡର ବେସନ ୟୁଜ୍ କରିପାରିବେ। ଆଉ ଜିନିଷ ଗୋଟେ ମନେ ରଖିବେ, ଯେତେବେଳେ ଆପଣ ଏ ଲଡ଼ୁଟି ବନେଇବେ ସବୁ ଜିନିଷକୁ ମେଜର କରିକି ନେବେ। ତାଦ୍ୱାରା କ'ଣ ହେବ ନା ଆପଣଙ୍କର ଲଡ଼ୁଟି ଏକଦମ ପରଫେକ୍ଟ ବନିବ। ତ ମୁଁ ଏଠି ଗୋଟେ ବଡ଼ ଗିନେ ନେଇଯାଇଛି ବେସନ, ଆଉ ସେଥିରେ ଏବେ ଆଡ଼୍ କରିଛି ସେଇ ସମାନ ଗିନାରେ ଗୋଟେ ଗିନାର ପାଣି। ତ ଗୋଟେ ଗିନା ବେସନ ପାଇଁ ଗୋଟେ ଗିନା ପାଣି ସବୁବେଳେ ମନେ ରଖିବେ। ଦେଇସାରିଲା ପରେ ଏବେ ଗୋଟେ ହୁଇସ୍କରକୁ ନେଇ ଆସିଛି, ଆଉ ସେଥିରେ ଅଳ୍ପ ଟିକେ ଲୁଣ ପକାଇଛି, ଯେମିତିକି ଆମର ମିଠାଟା ବାଲାନ୍ସ ହେବ। ଯେହେତୁ କିଛି ମିଠା ଜିନିଷ ଆମେ ବନାନ୍ତି, ଆମେ ସବୁବେଳେ ଲୁଣ ୟୁଜ୍ କରନ୍ତି, ସେଭଳି ଏଇ ମିଠାଟି ବାଲାନ୍ସ ରହିବା ପାଇଁ ଆମର ଟିକେ ଲୁଣ ପକାଇବା, ଯେମିତିକି ଆମକୁ ଲଡ଼ୁଟି ଫିକା ଫିକା ଲାଗିବନି। ତ ପକାଇ ସାରିଲା ପରେ ତାକୁ କଣ୍ଟିନ୍ୟୁଅସଲି ପୁରା 5 ମିନିଟ୍ ଦେଖନ୍ତୁ ହୁଇସ୍କରରେ ମୁଁ ପୁରା ଗୋଳେଇ ନେଲି। ଗୋଳେଇ ନେଲା ପରେ ଆପଣଙ୍କୁ ତା'ର କନସିଷ୍ଟେନ୍ସି ଦେଖାଉଛି। ତ ଏମିତି ଆପଣଙ୍କୁ ଡଙ୍କାରେ ଯଦି ଛାଡ଼ି ଯାଉଥିବ, ଆପଣଙ୍କର ଏଇ ବ୍ୟାଟରଟି ବିଲକୁଲ ଭଲସେ ବନିଛି। ତ ତାକୁ ମୁଁ ଏବେ ସାଇଡ଼୍ କରିକି ରଖିଦେବି। ସେପଟେ ଗୋଟେ କଢ଼େଇରେ ମୁଁ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲି, ଆଉ ତେଲ ମଧ୍ୟ ମୋର ଗରମ ହୋଇଯାଇଥିଲା। ଏବେ ଗୋଟେ ଡଙ୍କା ମୁଁ ବ୍ୟାଟର ନେଇକି ତାକୁ ଏମିତି ଦେଖନ୍ତୁ ଚାରିପଟକୁ ସ୍ପ୍ରେଡ଼୍ କରିକି ଦେଉଛି। ଗୋଟେ ଜାଗାରେ ତାକୁ ଏମିତି ଦେବେନି, ତାକୁ ଏମିତି ଚାରିପଟକୁ ବୁଲେଇ ଦେବେ, ଯେମିତିକି ଆପଣଙ୍କର ଏ ପକୁଡ଼ିଟି ପୁରା ପତଳା ବନିବ, ପୁରା କ୍ରିସ୍ପି ବନିବ। ଆଉ ମନେ ରଖିବେ, ଏବେ ଫ୍ଲେମ୍କୁ ପୁରା ମିଡ଼ିୟମ୍ ଟୁ ହାଇ ରଖିବେ, ବିଲକୁଲ ବି ଲୋ କରିବେନି। ତ 3 ରୁ 4 ମିନିଟ୍ ତା'ର ଗୋଟେ ପାଖକୁ ହବାକୁ ଛାଡ଼ିଦେବେ। ତାପରେ କେୟାରଫୁଲି ତା'ର ଆରପାଖ ସାଇଡ଼୍କୁ ଆପଣ ଲେଉଟେଇ ଦେବେ। ଏଇଭଳି ପକୁଡ଼ି ଆପଣ ବନେଇକି ମୋତିଚୁର ଲଡ଼ୁ ବନେଇବେ, ଦେଖିବେ ଆପଣଙ୍କର କେତେ ଇଜି ଭାବରେ ଆପଣଙ୍କର ମୋତିଚୁର ଲଡ଼ୁ ବନିଯିବ। ନହେଲେ ତ ଆପଣ ତାକୁ ବୁନ୍ଦି ବନେଇକି ବି କରିପାରିବେ। ତ ତା'ର ଆରପାଖ ସାଇଡ଼୍କୁ ଆଉ 2 ରୁ 3 ମିନିଟ୍ ହେବାକୁ ପାଇଁ ମୁଁ ଛାଡ଼ିଦେଲି। ଏବେ ମୋର 2 ପାଖ ସାଇଡ଼୍ ହୋଇଯାଇଥିଲା ଏବଂ ତା'ର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଥିଲା। ଏବେ ତାକୁ ମୁଁ କାଢ଼ି ଆଣିବି। ତ ସାଙ୍ଗମାନେ ଦେଖିଲେ ତ କେତେ ସହଜରେ ଆମେ ଏ ପକୁଡ଼ିଟିକୁ ବନେଇଦେଲେ। ତ ଏଇ ଉପାୟରେ ଆପଣ ଏ ପକୁଡ଼ିଟିକୁ ବନେଇବେ, ଯେମିତି ମୁଁ ବନେଇଲି ଆପଣ ସେମିତି ବନେଇବେ। ସେ ସମାନ ଉପରେ ମୁଁ ବାକି ବ୍ୟାଟରକୁ ଏମିତି ପକୁଡ଼ି ଭାବରେ ଛାଣି ଦେଉଛି। ଦେଖିଲେ ତ ସାଙ୍ଗମାନେ, ମୁଁ ଏପଟେ ସବୁ ପକୁଡ଼ି ଗୁଡ଼ିକୁ ବନେଇକି ରଖିନେଇଛି, ଆଉ ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଲା ପରେ ବାକି ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ତ ଦେଖିପାରୁଛନ୍ତି ଥଣ୍ଡା ହେଲା ପରେ ଆମର ଏ କ'ଣ ହେଉଛି ନା ପୁରା ପକୁଡ଼ି ଗୁଡ଼ିକ କ୍ରିସ୍ପି ହୋଇଯାଇଛି, ଆଉ ପୁରା ବଢ଼ିଆ ସେ ଭାଙ୍ଗି ମଧ୍ୟ ଯାଉଛି। ଏବେ ଗୋଟେ ଗ୍ରାଇଣ୍ଡରର ଜାର୍ ନେଇ ଆସିଛି, ଅଳ୍ପ ଅଳ୍ପ କରିକି ମୁଁ ଏ ପକୁଡ଼ି ଗୁଡ଼ିକ ସବୁ ଦେଇକି ତାକୁ ଏମିତି ଦରଦରା ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ସବୁବେଳେ ମନେ ରଖିବେ, ତାକୁ ବିଲକୁଲ ପାଉଡ଼ର ବନେଇବେନି, ତାକୁ ଏମିତି ଦରଦରା ହିଁ ରଖିବେ। ଏବେ ତାକୁ ମୁଁ ସାଇଡ଼୍ କରିକି ରଖିଦେଇଛି। ଏବେ ଆଉ ଗୋଟେ ବଡ଼ ଜାଗାକୁ ମୁଁ ନେଇ ଆସିଛି। ଏବେ ସେଥିରେ ଆମେ ସିରା ପ୍ରସ୍ତୁତ କରିବା। ତ ଯେଉଁ ଗିନାରେ ମାପିକି ମୁଁ ନେଇଥିଲି ବେସନ, ସେ ସମାନ ଗିନାରେ ମାପିକି ମୁଁ ନେଲି ଚିନି। ତ ସବୁବେଳେ ମନେ ରଖିବେ, ଆପଣ ଗୋଟେ କପ୍ ବେସନ ପାଇଁ ଗୋଟେ କପ୍ ଚିନି ହିଁ ୟୁଜ୍ କରିବେ, ଆଉ ଗୋଟେ କପ୍ ଚିନି ପାଇଁ ଗୋଟେ କପ୍ ପାଣି ୟୁଜ୍ କରିବେ। ତ ଗୋଟେ କପ୍ ପାଣି ଦେଇସାରିଲା ପରେ ତାକୁ ଭଲସେ ଦେଖନ୍ତୁ ମୁଁ ମିଶାଇ ଦେଲି, ଆଉ ଚିନି ଭଲସେ ପୁରା ମେଲ୍ଟ ହୋଇଗଲାଣି। ଆଉ ଆପଣ ସବୁ ଜିନିଷକୁ ମେଜର କରିକି ନେବେ, ଦେଖିବେ ଆପଣଙ୍କର ଲଡ଼ୁଟି ଏକଦମ ପରଫେକ୍ଟ ବନିବ। ଆଉ ଲଡ଼ୁରେ ଭଲ ବାସ୍ନା ଆସିବା ପାଇଁ ମୁଁ 3ଟି ଗୁଜୁରାତିକୁ ଗୁଣ୍ଡ କରିକି ନେଇଯାଇଛି। ତାପରେ ଆମର ଲଡ଼ୁର କଲର୍ ପୁରା ମୋତିଚୁର ଲଡ଼ୁ କଲର୍ ଭଳି ଲାଗିବ, ସେଥିପାଇଁ ମୁଁ ଫୁଡ଼୍ କଲର୍ 3 ରୁ 4 ପିଞ୍ଚ ଆଡ଼୍ କରିଦେଇଛି। ତ ସାଙ୍ଗମାନେ ଏସବୁକୁ ପକାଇ ସାରିଲା ପରେ ଦେଖନ୍ତୁ ଭଲସେ ମିଶାଇ ନେଇଛି। ତ ଚାଲନ୍ତୁ ଏବେ ଆମେ ଚେକ୍ କରିବା ଆମର ଏ ସିରାଟି ପ୍ରସ୍ତୁତ ହେଲାଣି ନା ନାହିଁ। ତ ତାକୁ ଆପଣ ଏମିତି ହାତରେ ଆଣିକି ଦେଖିବେ, ଯେମିତି ଆମେ ମହୁ କିମ୍ବା ଘିଅ ଧରିଲେ ଆମର ହାତ ଯେମିତି ହୁଏ, ଯଦି ସେଇଭଳି ଭାବରେ ଆପଣଙ୍କୁ ଲାଗିବ, ଜାଣିବେ ଯେ ଆପଣଙ୍କର ଏ ସିରାଟି ଏକଦମ ପରଫେକ୍ଟ ଭାବରେ ବନି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ଆଉ ପ୍ରଥମରୁ ହିଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆମେ ରଖିଥିଲେ ବୁନ୍ଦିକୁ ତାକୁ ତା ଭିତରେ ଦେଇଦେବେ। ତ ଦେଖନ୍ତୁ ତାକୁ ଏମିତି ମୁଁ ସବୁ ତା ଭିତରେ ଦେଇଦେଇଛି, ଆଉ ତାକୁ ପୁରା କଣ୍ଟିନ୍ୟୁଅସଲି ପୁରା ମିଶାଇ ନେଉଛି। ଆଉ ଯେମିତିକି ସିରା ଆମର ଏ ବୁନ୍ଦି ସାଙ୍ଗରେ ପୁରା ଭଲସେ ଆବଜର୍ଭ ହେବ, ତାକୁ ଟିକେ ସମୟ ଆମେ ଆଉ କୁକ୍ କରିବା। ବାସ୍ 2 ରୁ 3 ମିନିଟ୍ ଏମିତି କୁକ୍ କରିବା, ଯେମିତି ଆମର ସିରା ଭଲସେ ପୁରା ବୁନ୍ଦି ସହିତ ଆବଜର୍ଭ ହୋଇଯିବ। ତ
तो देखिपे 3 ରୁ 4 मिनिट एपटे मुझे चलैला आप देखिपे आमर एपटे सीराटी भलसे पूरा आब्जर्व हो गलानी आमर बुंदीटी पूरा मोटा मोटा हो गलानी। ए अवस्था मु आलमंड आउ किछि काजू के एमती गुंड करके रखिदेली ताको ता भितर पकईदेली। आपण या जगह चाहिए चारु मगज भी दे पारे आपण हिसाब से। मो पाखे चारु मगज नाला से मु काजू एवं आलमंड देछि। तो ताकू दे सारा एबे ताकू आउ टिके समय गोले नेबी। आमर ए लड्डूटी आहरी बढ़िया लगे माने आहरी तार टेस्ट भल आसापी मुझे गोटे चामचर गुआ घी आड करी। गुआ घी बिल्कुल ऑप्शनल, आपड़ चाहिए यूज करेंगे ना स्किप करी पारिबे। तो देखिपार्टी कंटिन्यूसली पूरा चलैला एबे आमर बुंदी पूरा मोटा हो जाए। गैस फ्लेम को पूरा ऑफ कर देछि आ ताकू टिके समय ठंडा होगा छाड़ी देछि। तो देखिपारे एपटे बुंदी मोर पूरा ठंडा हो गलानी माने बेसी ठंडा करिबिनी ताकू से रूम टेम्परेचर थिबो ताकू से अवस्था आम एबे सब लड्डू प्रिपेयर करबा। तो हाथ में किछि तेल घी लगेबा आवश्यक नहीं, बास हाथ में एमती प्रेस करदे आउ ताकि एमती गोल गोल करदे। देखिए आपणकर लड्डू पूरा परफेक्ट भाव में बनी जीवो। ये लड्डूटी बनवाई बहुत ही सहज थाए आउ बेसी किसी परिश्रम पड़ेनी। ये लड्डूटी बनला बेलू मु गोटे लड्डू आपण मानकु बनईकी देखौची आउ ये लड्डूटी बनवा बहुत ही सहज। से समान प्रोसेस रे मु बाकी सब लड्डू गुड़िक बनईकी रेडी करनेबी। तो सांग मैंने ये रेसिपीटी जब आपण मानकु भल लगे निहाती भाव गोटे लाइक करेंगे, शेयर करेंगे और चैनल जब नुआ अच्छा चैनल को सब्सक्राइब करदेवे। आ ये नुआ नुआ वीडियो नोटिफिकेशन पाइबापी पाखे थी बेल बटन को भी प्रेस करदेवे। तो सांग मैंने देखिपे केते सहजरे आ केते कम टाइम भितर बिल्कुल मार्केट भलिया मोतीचूर लड्डू आम घरे प्रिपेयर करी पारुछंती। तो एमिति लड्डू जदि आम घरे बनइबा तो आम मार्केट रू किणिकी काहेकि खाइबा, कारण बहुत कम समय ए लड्डूटी बनी जाई थाए आउ बेसी परिश्रम भी लगी न थाए। तो देखिपे एबे मोर सब लड्डू पूरा बनिकी रेडी हो जाइए आउ तार कलर आपण मानकु देखिउ दउथुबा जे लड्डू आमर केते सुंदर होइछि आ सतरे साग माने बहुत ही टेस्टी थिला। यही पार्वण में यही मोतीचूर लड्डू बनातु, भगवान को प्रसाद लगातु, निजे खातु, अन्य मानक भी खाइबा दिंतु। तो सांग मैंने यही तो थिला मोतीचूर लड्डूर रेसिपी। आपण मानक किपरि लागला निश्चय जनइबे। पुणी देखा आपण मान सहित आ गोटे नुआ वीडियो सह रहूची। नमस्कार, जय जगन्नाथ।